ଯୋଗ କରିବା ତମେ ପ୍ରାଣାୟାମ କରିବା ହେଲା ତମକୁ ଆସେ ତମକୁ କଣ ଆସେ କହିଲ ସମସ୍ତଙ୍କୁ ଆଜି କରିବା ସେମିତି କପାଳ ଭାତି କରିବା ହେଲା ମୁଁ ଯେମିତି କହି ସେମିତି କରିବ ସମସ୍ତେ ସେମିତି ବସ ଦିଦି ଯେମିତି କରୁଛ ସମସ୍ତେ ସେମିତି ବସ ନିଶ୍ୱାସକୁ ବାହାରକୁ ଆଣିବ ହେଲା ଏବେ କରିବ କର କର ସବୁ କର କପାଳଭାତି କଲେ କଣ ହବ କହିଲ ପେଟରେ ଯାହା ରୋଗ ସବୁ ଭଲ ରହିବ ପେଟ ସଫା ରହିବ ଆଉ ଖାଦ୍ୟ ହଜମରେ କାର୍ଯ୍ୟ କରିବ ହେଲା ଏବେ ଆମେ କଣ କରିବା ଅନୁଲୋମ ବିଲୋମ କରିବା ହେଲା ଆମେ ଯେମିତି କରିବ ସେମିତି କରିବ ଆଙ୍ଗୁଠି ଦିଅ ଏମିତି କର ଗୋଟେ ନାକ ବନ୍ଦ କରିବ ହେଲା ଗୋଟେ ନାକ ନିଶ୍ୱାସ ନବ ଆଉ ଗୋଟେ ବନ୍ଦ କରିକି ଆଉ ଗୋଟେ ପଟେ ନିଶ୍ୱାସ ଛାଡ଼ିବ ହେଲା କର କର ଖାଦ୍ୟ ହଜମ ହବ ଥକାପଣ ଲାଗିନଥାଏ ହାଲିଆ ଲାଗିନଥାଏ ହେଲା ଏବେ ଆମେ କରିବା ଭ୍ରାମରୀ କରିବା ହେଲା ବସ ଚକା ପକେଇ ବସ କର ଦିଟା ଆଙ୍ଗୁଠି ଦିଅ ଏମିତି ଦିଅ ଆଉ ଏମିତି ମୁଁ କେତେ ରଖିଛି ହେଲା ମୁଁ ଯେମିତି କର ସେମିତି କରିବ